ଭଞ୍ଜନଗର ଅଞ୍ଚଳର ଏକ ସୁନାମ ଅଧ୍ୟୟନ ବିଦ୍ୟାଳୟ ସେଣ୍ଟ ଜାଭିୟର ଯେଉଁଠି ଚଳିତ ବର୍ଷ 2021-22 ବର୍ଷ ପରେ ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷାରେ 100% ଛାତ୍ରଛାତ୍ରୀ ଭଲ ନମ୍ବରରେ ପାସ୍ କରି ସ୍କୁଲ ଓ ଅଭିଭାବକମାନଙ୍କ ଗର୍ବ ଗୌରବର ପାତ୍ର ହୋଇଛନ୍ତି। ଏହି ସଫଳତା ପଛରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଏକ ବର୍ଣ୍ଣାଢ଼୍ୟ ଉତ୍ସବ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ସହ ବିଦ୍ୟାଳୟର ଚେୟାରମ୍ୟାନ୍ ଯୋଗ ଦେଇଥିଲେ। ଆସିଥିବା ଅତିଥିମାନେ ବିଦ୍ୟାଳୟ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶଂସା କରିବା ସହ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍ୱୟଂ ଶକ୍ତି ପ୍ରଧାନ, ଦ୍ୱିତୀୟ ସ୍ଥାନ ଶ୍ରୀ ଅଂଶୁମାନ, ତୃତୀୟ ସ୍ଥାନ ଅଧିକାର କରିଥିବା ଲିପ୍ସା ରାଣୀ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଉନ୍ନତି ହେଇଛି। ଆଜିର ଏ ସ୍ପେଶାଲ ଫଙ୍କସନ୍ ଫେଲିସିଟେସନ୍ ପ୍ରୋଗ୍ରାମ 2022 ଆମର ଯେଉଁ 10th କ୍ଲାସ୍ ବ୍ୟାଚ୍ ପିଲାମାନେ ପରୀକ୍ଷା ଦେଇଥିଲେ 34 ଷ୍ଟୁଡେଣ୍ଟସ୍ 100% ସଫଳତା ହାସଲ କରିଛି ସ୍କୁଲ କନ୍ସିକ୍ୟୁଟିଭ୍। 2014ରୁ ଆଜି ପର୍ଯ୍ୟନ୍ତ ଆମର କେବେ ବି କୌଣସି 99% 100% ସଫଳତା ହେଇଛି। ଏଥରକ ଯଦିଓ 90% ଏବଭ୍ ପିଲା କମ୍ ଆସିଛନ୍ତି, କିନ୍ତୁ 85-92% ଭିତରେ ଆମର 9 ପିଲା ଅଛନ୍ତି। ସେଥିପାଇଁ ସ୍କୁଲ ଗର୍ବିତ, ଆମେ ଅଭିଭାବକଙ୍କୁ ଧନ୍ୟବାଦ କରୁଛୁ, ଟିଚର୍ସ ଆଣ୍ଡ ଟ୍ୟାଲେଣ୍ଟ ଫ୍ୟାମିଲି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆଗାମୀ ଦିନରେ ଆଶା କରୁଛୁ ପିଲାମାନେ ଆହୁରି ବେଟର୍ କରିବେ। ଆଣ୍ଡ ୱି ୱିଶ୍ ଦେମ୍ ଅଲ୍ ଦି ବେଷ୍ଟ ଫର୍ ଦ କମିଂ ଜେନେରେସନ୍, ଆଣ୍ଡ ଅଲସୋ ୱି ୱିଶ୍ ଦେମ୍ ଅଲ୍ ଦି ବେଷ୍ଟ ଫର୍ ଦ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍। ତାଙ୍କର କ୍ୟାରିଅର ସବୁକିଛି ସଫଳତା ସେମାନେ ଆଚର କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ଆମର ଅପିଲ। ଆଣ୍ଡ ଫ୍ରମ୍ ଦ ସେଣ୍ଟ ଜେଭିୟର୍ସ ଫ୍ୟାମିଲି ଆଇ ୱିଶ୍ ଦେମ୍ ଅଲ୍ ଦି ଭେରି ବେଷ୍ଟ। ସୁପ୍ରଭାତ, ମୁଁ ଶ୍ରୀ ଆଶିମନ ପରିଡ଼ା। ଏ ସ୍କୁଲକୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ସେ ମୋତେ ଏଇ ପର୍ଯ୍ୟନ୍ତ ଆଣିବାରେ ବହୁତ ହେଲ୍ପ କରିଛନ୍ତି। ଆମର ପ୍ରିନ୍ସିପାଲ ସାର୍, ଆମର କ୍ଲାସ୍ ଟିଚର୍ ଜଗନ୍ନାଥ ସାର୍, ସନାତନ ସାର୍, ପ୍ରମଦା ମ୍ୟାମ୍, ସେମାନେ ବହୁତ ହେଲ୍ପ କରିଛନ୍ତି ମୋତେ ଏଇ ସ୍ଥିତିକୁ ଆସିବା ପାଇଁ। ଆଉ ମୁଁ ବଡ଼ ହେଲେ ଜଣେ ଡକ୍ଟର ହେବାକୁ ଚାହିଁବି, କାହିଁକିନା ମୁଁ ଦେଖାଇବାକୁ ଚାହିଁବି ହଁ ବହୁତ ପର୍ସନ୍ ଅଛନ୍ତି ଯେଉଁମାନେ କି ପାଇପାରୁନାହାନ୍ତି, ଠିକ୍ସେ ଟ୍ରିଟମେଣ୍ଟ ନେଇପାରୁନାହାନ୍ତି। ତ ଆଇ ୱୁଡ଼୍ ଲାଇକ୍ ଟୁ ଟ୍ରିଟ୍ ଦେମ୍, ଆଇ ୱୁଡ଼୍ ଲାଇକ୍ ଟୁ ହେଲ୍ପ ଦେମ୍। ଆଣ୍ଡ ମୋ ଜୁନିୟରମାନଙ୍କୁ କହିବାକୁ ଚାହିଁବି କି ମାନେ ଷ୍ଟଡି ଇଜ୍ ଏ ରେସ୍, ସୋ ଫୋକସ୍ ଅନ୍ ଦ ରେସ୍, ଏନ୍ଜୟ ଦ ରେସ୍, ୟୁ ୱିଲ୍ ଏଚିଭ୍ ଏନିଥିଙ୍ଗ, ଏଚିଭ୍ ଏଭ୍ରିଥିଙ୍ଗ। ଆଣ୍ଡ ଆଇ ସ୍ପେଶିଆଲି ଲାଇକ୍ ଟୁ ଥ୍ୟାଙ୍କ୍ସ ମାଇ ପ୍ୟାରେଣ୍ଟସ୍, ମାଇ ପାପା, ମାଇ ମାମା, ଦେ ଗାଇଡ଼େଡ୍ ମି ଲଟ୍ ଟୁ ହିୟର୍ ଟୁ ବି ହିୟର୍। ଆଣ୍ଡ ଆଇ ୱୁଡ଼୍ ଅଲ୍ସୋ ଲାଇକ୍ ଟୁ ଥ୍ୟାଙ୍କ୍ସ ମାଇ ଅଲ୍ ଅଫ୍ ମାଇ ସୋସାଇଟି, ଅଲ୍ ଦ ସ୍କୁଲ୍, ମିନ୍ସ ମାଇ ସ୍କୁଲ୍ ଆଣ୍ଡ ଟୁ ଦ ସୋସାଇଟି, ଆଇ ୱୁଡ଼୍ ଲାଇକ୍ ଟୁ ଥ୍ୟାଙ୍କ୍ ଦେମ୍, ଥ୍ୟାଙ୍କ୍ ୟୁ। ମୁଁ ହେଉଛି ଲିପ୍ସା ରାଣୀ ପ୍ରଧାନ। ଷ୍ଟାଣ୍ଡାର୍ଡ଼ 10th ଏବେ ମୁଁ ପାସ୍ କଲି ସେଣ୍ଟ ଜାଭିୟର ହାଇସ୍କୁଲରୁ। ମୋର 87% ରହିଛି, ତ ଏତେ ବି ମୋତେ ଟିକେ ଲୋ ଲାଗୁଛି, କାହିଁକିନା ଯେତେ ଆମେ ହାର୍ଡ଼ୱାର୍କ କରିବା ସେତେ ଆମେ ଆଗକୁ ଯିବା। ତ ହାର୍ଡ଼ୱାର୍କ କରିବା କେବେ ଛାଡ଼ିବା କଥା ନାହିଁ, ଆଉ ନିଜେ ଷ୍ଟ୍ରଗଲ୍ କରିବା ଶିଖିବା। ତ ମୁଁ ଚାହୁଁଛି ମୁଁ ଆଗକୁ ଆହୁରି ବି ହାର୍ଡ଼ୱାର୍କ କରିବି, ଆଉ ଯେତେ 10th ପର୍ସେଣ୍ଟ ରହିଛି ତା'ର ବି ଏକ୍ସଟ୍ରା ପର୍ସେଣ୍ଟେଜ୍ ରଖିବି ଆଗକୁ, ଆଉ ବହୁତ ହାର୍ଡ଼ୱାର୍କ କରିବି। ମୁଁ ଚାହୁଁଛି ଆମ ସ୍କୁଲରେ ଯେଉଁ ଜୁନିୟର ମାନେ ଅଛନ୍ତି ତାଙ୍କେ ବି ଆମ ସ୍କୁଲର ନାଁ ରୋଶନ କରନ୍ତୁ, ଆଉ ଭଲ ମାର୍କ ସିକ୍ୟୋର କରିକି ଆମ ସ୍କୁଲକୁ ଟିକେ ତାଙ୍କ ସ୍କୁଲର ନାଁକୁ ଟିକେ ରଖିବା କଥା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ ସଂଗ୍ରହ।